ଆଇପିଡ଼ି ସଚିବ ପାଣ୍ଡିଆ ନିଜେ ଆସି ପିପିଲିରେ କହିଲେ ଯେ ନବୀନ ପଟ୍ଟନାୟକ ଲକ୍ଷେ ଟଙ୍କାରେ ମାମଲ ଦେଉଛି, କୋଉ ମାମଲା ଲକ୍ଷେ ଟଙ୍କା ଦେଉଛି, ଆମେ ସ୍କୁଟି ବା ଦେଉଛି ନେଉଛି ମାସକୁ 25,000-25,000 ଟଙ୍କା ଉତ୍ତରାଧିକାରୀ ଭାବେ ପାଣ୍ଡିଆନ ଦେଖୁଛନ୍ତି ଆପଣ ଲାଗୁ ସେ କରିପାରିବେ ଓଡ଼ିଶାର ପ୍ରଶ୍ନ ଉଠୁନି ତା ଘର କୁଆଡେ ସେ ଓଡ଼ିଶା ଶାସନ କରିବ କଣ ସେ ଆମ ଓଡ଼ିଆ ଲୋକ ନାହାନ୍ତି ନକଲି ମୁଖ୍ୟମନ୍ତ୍ରୀଙ୍କ କଥା ଏବଂ ଲୋକ ଗ୍ରହଣ କରୁନାହାନ୍ତି। ମୁଁ ଯୋଉ ଗାଁରେ ଅଛି ପିପିଲି ନିର୍ବାଚନ ମଣ୍ଡଳୀର ସିଏ କଥା କହୁଛନ୍ତି। ସ୍ୱରକୁ ସତର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା ହବ, ଜୋରେ ଜୋରେ ଚିଲେଇକି ପାଟି କରିବେ, କିନ୍ତୁ ଯେତେ ପାଟି କଲେ ବି ସତ କେବେ ଲୁଚି ରହିବନି, ସତ ସାମ୍ନାକୁ ଆସିବ। ଯୋଉଠି ଏଠି ଭଉଣୀମାନେ ସାହସ କରିକି ସତ କହୁଛନ୍ତି, ଏଇଠି ଜଣେ ମଉସା ସେ କହୁଛନ୍ତି, ଏମାନେ ସବୁ ମିଛ କୁଣ୍ଡେଇ ହୋଇଛନ୍ତି। କିନ୍ତୁ 5 ବର୍ଷ ହେଲାଣି ପ୍ରଦୀପ ମହାରଥୀ ପୁଅ ଶାସନ କଲାଣି, ଆସିଲାଣି ରୁଦ୍ର ମହାରଥୀ ବେରିଗିଆର କହୁଛନ୍ତି, କୋଉ ମ୍ୟାମ୍ ଦେଖିଛ କିଏ ଆସିନାହାନ୍ତି, କିଏ ଆସିନାହାନ୍ତି। ଆଚ୍ଛା ଏ ଯୋଉ ଦେହ ଖରାପ ହେଲେ ସବୁ କୋଉଠି ଯାଉଛନ୍ତି, ଦେହ ଖରାପ ହେଲେ ଭୁବନେଶ୍ୱର ପୁରୀ ଏମିତିଆ ଯାଉଛି, ଏଇ ପାଖରେ କିଛି ନାହିଁ ସେ ଆସି ନାହିଁ ସାର। ଡକ୍ଟର ନାହାନ୍ତି ଯିଏ ଯାଉଛନ୍ତି ମାନେ ବଡ଼ ମେଡ଼ିକାଲ ଯାଉଛନ୍ତି। ଏ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସେ କାର୍ଡ ଯାହାର ଅଛି ଯାଉଛନ୍ତି। ଆପଣଙ୍କର ନାହିଁ? ମୋର ଅଛି। ଆଚ୍ଛା ଏଠି ମାନେ ହସ୍ପିଟାଲ ପାଣିର ବି ସୁବିଧା ନାହିଁ? ପାଣି ସୁବିଧା ନାହିଁ, ଚାଷ ପାଇଁ ହଇରାଣ ହେଉଛି, ଚାଷ ପାଇଁ ପ୍ରୋବ୍ଲେମ ହଇରାଣ ହେଉଛି। ଆଚ୍ଛା ଏଥର ଭୋଟ ପାଇଁ ପୁଣି ଆସିବ, ଭୋଟ ଆସିଗଲେ ପୁଣି ଭୋଟ ପାଇଁ ମାଗିବା ପାଇଁ ଆସିବେ, କ'ଣ କହିବେ? ଭୋଟ ପାଇଁ ଆସିଲେ ଆଗ ଠିଆର ଅପମାନ, ପାଣି ଦେଇଛ, ବାପା 32 ବର୍ଷ ଶାସନ କଲେ, ଡେରିକିଆ କ'ଣ ହେଇଛି, ପାଣି ତ ଏପର୍ଯ୍ୟନ୍ତ ନାହିଁ, ସବୁ ଗାଡ଼ି ତ ଘରେ ଘରେ ବସିଲାଣି ଟ୍ୟାପ୍, ଆମ ଗାଁ ଡେରି କାହିଁ, ଦେଖି ତ କିଛି ନାହିଁ। ଭୋଟ ପାଇଁ ଆସନ୍ତୁ, ଯିଏ ଆସିଲେ ସେ ଠିଆର ଅପମାନ ପାଇଁ ପ୍ରଶ୍ନ ପଚାରିବେ, ଏଥର ପ୍ରଶ୍ନ କରିବେ, ଏଥର ଯେ ଭୋଟ ମାଗିବାକୁ ଆସିବେ ସେ ଆମ ପାଖକୁ ଆସିବେନି, ଆସିବେନି, ସେ ଜାଣିଛନ୍ତି ଆମ ପାଖକୁ ଆସିବେନି, ଆସିବେନି, ଆସିଲେ କୋଶ୍ଚିନ୍ କରିବେ। ଆମେ ତ ଦେଇପାରୁନୁ 20,000-25,000 ଲାଞ୍ଚ ଦେଇପାରୁନୁ ଘର କରିବାକୁ, ତେଣୁ ଆମେ ଘର କରିପାରିବୁ, ନେଉଛନ୍ତି ଲାଞ୍ଚ 20,000-25,000 ଯିଏ ଦେଇପାରୁଛି ଘର କରୁଛୁ, ଆମେ 95,000 ପାଇଲୁ ଏପର୍ଯ୍ୟନ୍ତ ଘର ଗୋଟେ ପାଇଲୁନୁ, ଆମେ ଚୁପ୍ ହେଇକି ବସିଲୁ, ଆମ ପାଖରେ ପଇସା ନାହିଁ 20-25,000 ଦେଇପାରିବୁନୁ, ତେଣୁ ଆମେ ଘର କରିପାରୁନୁ କ'ଣ, ମାନେ ଇଏ ସବୁ ଲାଞ୍ଚ କାରବାର ହେଉଛି ସାର। ଆମର ବି ସେ ଆମେ କିଛି ପାଇନୁ, ଆମେ ତ ଦେଇପାରିବୁନି, ଆମେ ତ ଟୋଟାଲି କାଟିଦେଇଛି, ଆମର ପାଇନୁ କିଛି, ଆମେ ଆମେ କରିକି ଆମ ଘର ଖର୍ଚ୍ଚ କରିକି ପଇସା ଖର୍ଚ୍ଚ କରିକି ଆମେ କରିଛୁ ନିଜ ହାତରୁ, ଇଏ ନିଜ ହାତରୁ ସବୁ ଖର୍ଚ୍ଚ କରି କରୁଛୁ ସାର। ଆମର କିଛି ନହେଲେ 95 ପାଇଛ, ଲୋକ ଘର ଫର କିଛି ନାହିଁ। ଆଚ୍ଛା ଏଠି ଯୋଉ ଭତ୍ତା ଫତା କାଳିଆ ଯୋଜନାରେ ଟଙ୍କା ଘର ପାଉନୁ, ପାଉନାହାନ୍ତି ନା, କାଟିଦେଇଛନ୍ତି ସାର। ଆମର ଜମିବେଡ ନାହିଁ, କୁହନ୍ତୁ ଜମିବେଡ ନାହିଁ, କାଳିଆ ଯୋଜନା ପାଇବ କେମିତି, ଯୋଉମାନେ ଭାଗ ଚାଷୀ କରୁଛନ୍ତି ତାଙ୍କ ପାଇଁ ବଳିଆ ଯୋଜନା କରିଥିଲେ, କିଛି ଆମେ ପାଉନୁ ସାର, କିଛି ପାଉନାହାନ୍ତି କିଛି। ଆଚ୍ଛା କିନ୍ତୁ 10,000 କହିଥିଲେ, କେତେ ପାଉଛନ୍ତି? ନାହିଁ 10,000 ପଚାଶ କିଛି ନାହିଁ, 4,000 ଟଙ୍କା ସବୁ। ଓକେ, ଇଏ ରୁଦ୍ର ମହାରଥୀଙ୍କ ଏରିଆ, ଏବଂ ଏଠି ଯେଉଁମାନେ ଭଉଣୀମାନେ ଏ କଥା କହୁଛନ୍ତି ଯେ ଏଠି ଦଳୀୟ ଆଧାରରେ ସବୁ କାମ ହେଉଛି ଏବଂ ରୁଦ୍ର ମହାରଥୀଙ୍କର ଦେଖା ନାହିଁ, ଏବଂ ଏଥର ଭୋଟ ଯେତେବେଳେ ଆସିବ ସେ ତା'ର ଜବାବ ମାଗିବେ, ଉତ୍ତର ମାଗିବେ, କାରଣ ଗଣତନ୍ତ୍ରରେ ଭିନ୍ନ ମତ ରଖିବାର ନିହାତି ଆବଶ୍ୟକତା ଅଛି। ଜୋର ଜବରଦସ୍ତି ଗାଳି କରିକି ପାଟିତୁଣ୍ଡ କରିକି କାହାର ସ୍ୱରକୁ ଚାପି ଦିଆଯାଇ ନପାରେ, ଏଠି ଯଦି କିଏ ଚାପି ଦେବା ପାଇଁ ଚେଷ୍ଟା କରୁଛି ତାହେଲେ ସେ ଭୁଲ କରୁଛନ୍ତି। ସେମାନଙ୍କୁ ଦେବୁ ସ୍କୁଟି, ଦେବୁ ନବୀନ ପଟ୍ଟନାୟକ ଲକ୍ଷେ ଟଙ୍କା ଦେଉଛି, ଏବେ ସ୍କୁଟି ତ ନାହିଁ, ଆମେ 4 ବର୍ଷ ଯିବୁ, ମୁଁ ନିଜେ ଲୋନ୍ ଆଣିଛି, 4 ବର୍ଷ ଯିବି, କିସ୍ତି କେପଟେ 2,500 ଟଙ୍କା ଆମ ମାଗଣା ଦେଲେ କ'ଣ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।